ତମେ କଣ କରୁଛୁ? ଆଚ୍ଛା ଆଚ୍ଛା ଆଚ୍ଛା, କଥାବାର୍ତ୍ତା ଚାଲିଛି। ଆରେ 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 ଆରେ, ସେ ବ୍ୟାଗ ଧନ ତା ତଳୁ କାଇଁ କାଢ଼ିଲୁ? କିଛି ଗୋଟେ ଜିନିଷ ସେ ରଖୁନି। ସେ ବ୍ୟାଗ ଧରୁଛୁ? ହଁ, ସେ ବ୍ୟାଗ ସେଠି ଥୁଆ ହେଇଥିଲା, କାହିଁକି ଆଣି ଆଣିଛୁ? କାହିଁକି ଆଣି ଆଣିଛୁ ସେ ବ୍ୟାଗକୁ? ପାଗେଳି, ଚାଲିଛି ଗୋଟେ ଖେଳ ଆଉ। ଧନ କଣ କରୁଛି କି? ମା କଣ କରୁଛି କି? ମା କଣ କରୁଛି କି? ଶୋଇଥିଲା ସେଠି, ଶୋଇଥିଲା ତଳେ, ଶୋଇଥିଲା ସେ ତକିଆ ଉପରେ ଚଢ଼ିଗଲା। କଣ ହଉଛି କି ମାମା? ହଁ ପପୁ ବୋତଲ ଖିଆ ହେଉଛି। ମୋ ଧନାର ପପୁ ବୋତଲ ଦେଖନ୍ତୁ, ହେଇ ହେଇ ହେଇ, ମୋ ଧନାର ପପୁ ବୋତଲ ଏଇଟା, ମୋ ଧନ ଏଇଟାକୁ ପପୁ ବୋତଲ କରିଦେଇଛି, ମୋ ଧନାକୁ ପପୁ ବୋତଲ କରିଦେଇଛି। କାହିଁକି ଚାଲିଛି ଗୋଟେ ପପୁ ବୋତଲ ଲୋ ମାମା ମୁଲ ପପୁ ବୋତଲରେ ଦୁଧ ପିଉଛି। ହଁ ଏଇଟା ତମ ପପୁ ବୋତଲ, ଲୋଇଲେ ପପୁ ବୋତଲକୁ ପାଟି ଭିତରେ ପୁରା ପୁରା ପୁରେଇ ଦେଲାଣି। କାହିଁକି ମୋ ମା, କାହିଁକି ମୋ ମା?